ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଆପଣମାନଙ୍କୁ ଦେଖେଇବି ବହୁତ ସୁନ୍ଦର ସୁନ୍ଦର କଳା, ଚିତ୍ରକଳା ପ୍ରଦର୍ଶନୀ। ଆପଣମାନଙ୍କ ସହିତ କିଛି ମୁଁ କଥା କହିବା ପାଇଁ ଚାହୁଁଛି। ଏଇ ଚିତ୍ରକଳା ତ ସମସ୍ତଙ୍କ ପାଖରେ ନଥାଏ। ଯାହା ପାଖରେ ଥାଏ, ତାହା ହେଉଛି ଭଗବାନଙ୍କର ଆଶୀର୍ବାଦ। ମାତ୍ର ଆପଣମାନେ ଯଦି ଭାବୁଥିବେ, ମୋ ପାଖରେ ସୁନ୍ଦର ଚିତ୍ରକଳା ତ ଅଛି, ମାତ୍ର ମୁଁ କ'ଣ କରିବି? ଆପଣ ଏଇ ସୁନ୍ଦର ଚିତ୍ରକଳାର ପ୍ରଦର୍ଶନୀ କରିପାରିବେ ଆଉ ଆପଣ ଏଇଥିରେ ବି ବହୁତ ପଇସା ଇନକମ୍ କରିପାରିବେ। ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ଓଡ଼ିଶାରେ ରହୁନଥିଲି, ଆଗରେ ଓଡ଼ିଶା ବାହାରେ ରହୁଥିଲି, ଆମ ପଡ଼ିଶା ଘରେ ଜଣେ ଗୋଟେ ଭାଇ ରହୁଥିଲେ, ଭାଇନା ଭାଉଜ ରହୁଥିଲେ। ସେ ଭାଇନାଙ୍କର ଚିତ୍ର ଗୋଟେ ଗୋଟେ ଲକ୍ଷେ ଟଙ୍କାରେ ମଧ୍ୟ ବିକ୍ରି ହେଉଥିଲା। ତାଙ୍କୁ ଅର୍ଡ଼ର ବି ଆସୁଥିଲା ବହୁତ ରିଚ୍ ଫ୍ୟାମିଲିରୁ। ବହୁତ ଭଲ, ତାଙ୍କୁ 2-3 ମାସ ଲାଗିବାର ସେ ଚିତ୍ର କରିବା ପାଇଁ। ଆଉ ଏତେ ସୁନ୍ଦର ଚିତ୍ର କରୁଥିଲେ ତାଙ୍କେ, ଆପଣ ଦେଖୁଥିବେ ବୋଲି ଦେଖୁଥିବେ। ଯଦି ଆପଣଙ୍କ ପାଖରେ ବି ଏଇ କଳା ଅଛି, ଆପଣ ନିଶ୍ଚିତ ରୂପରେ ଟ୍ରାଏ କରନ୍ତୁ। ଆପଣଙ୍କର ସୁନ୍ଦର ସୁନ୍ଦର ଚିତ୍ରକଳା ଆପଣ ଗୋଟେ ଚିତ୍ର କରିକି ଗୋଟେ ପ୍ରଦର୍ଶନୀ ରଖିପାରିବେ ଆଉ ଆପଣଙ୍କର ଜାଗାରେ, ଏରିଆରେ ଚାରିଆଡ଼େ ଆପଣ ସମସ୍ତଙ୍କୁ ଇନଭାଇଟ୍ କରିପାରିବେ ଆଉ ସେଇ ସବୁ ଚିତ୍ରକଳାକୁ ଆପଣ ବିକ୍ରି କରିପାରିବେ। ନହେଲେ ବି ଆଜିକାଲି ବହୁତ ୱେବସାଇଟ୍ ଅଛି, ଯେଉଁଟାକି ଆମର ସବୁ ସୋସିଆଲ୍ ମିଡ଼ିଆ ଅଛି, ଯେଉଁଟାକି ଇନଷ୍ଟାଗ୍ରାମ୍, ଫେସବୁକ୍, ହ୍ୱାଟ୍ସଅପ୍, ଏସବୁରେ ମଧ୍ୟ ଆପଣମାନେ ଆଇଡ଼ି କରିକି ଆପଣଙ୍କର ସାଙ୍ଗମାନଙ୍କୁ ଇନଭାଇଟ୍ କରନ୍ତୁ ଆଉ ସେଇଠି ଆପଣଙ୍କର ଚିତ୍ରର କଳାର ପ୍ରଦର୍ଶନୀ କରନ୍ତୁ ଆଉ ବିକ୍ରି କରିପାରିବେ। ଏଇଟା ଜଣେ ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବର, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଲୋକଙ୍କୁ ମିଳିଛି। ଯାହା ଯିଏ ଚିତ୍ର କରିଛନ୍ତି, ତାଙ୍କୁ ବହୁତ ଭଲ ପଇସା ବି ମିଳିଥିବ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ତରଫର ଟେଣ୍ଡରଟା। ତାହେଲେ ଆପଣମାନେ ବି ଯଦି ଆପଣଙ୍କର ଏଇ ଚିତ୍ର ସବୁ ଆସୁଛି, ତାହେଲେ ଆପଣ ନିଶ୍ଚିତ ରୂପରେ ଟ୍ରାଏ କରନ୍ତୁ। ଆପଣଙ୍କର ବି ବହୁତ ଭଲ ଇନକମ୍ ହେବ। ଘରେ ବସିକି ନିଜେ କିଛି ଚିନ୍ତା କରିକି ବହୁତ ଭଲ ଭଲ ଡ୍ରଇଂ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଚିତ୍ର କରିକି ଆପଣଙ୍କର ଚିତ୍ରର ପଇସା ଇନକମ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଇଟା ବହୁତ ବହୁତ ସୁନ୍ଦର। ମୋତେ ତ ସବୁ ଚିତ୍ର ମନ ପାଉଛି। ଆପଣଙ୍କ ପାଖରେ ବି ଯଦି ଏଇ ହୁନର ଅଛି, ଆପଣ ନିଶ୍ଚିତ ରୂପରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ରୂପରେ କୁହନ୍ତୁ, ଆପଣଙ୍କୁ ଏଇ ଚିତ୍ର ଗୁଡ଼ିକ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।